ପିଲାମାନେ ଭଲ ଅଛ? ଆଜି ଆମେ ପାଠ ପଢିବା। କାହା ସବୁ ଗୀତ ଭଲ ଲାଗେ? ଗୀତ ଗପ ସମସ୍ତଙ୍କୁ ଭଲ ଲାଗେ। ଆଜି ଆମେ ଗୀତ ମାଧ୍ୟମରେ 1 ରୁ 10 ଯାକେ ସଂଖ୍ୟା ଜାଣିବା ହେଲା। ଯେମିତି କହିବି ସମସ୍ତେ କହିବା ସାଙ୍ଗରେ। ପୁଅରେ ପିଲେ 1 ନାକ ଆମର 1 ମୁଣ୍ଡ ଆମର 1 ସୂର୍ଯ୍ୟ ଆମର 1 ନାକ ଆମର କେତୋଟି ଆଉ ମୁଣ୍ଡ ଆମର କେତୋଟି ଆଉ ସୂର୍ଯ୍ୟ ଆମର କେତୋଟି ତାପରେ ପୁଅରେ ପିଲେ 2 ଆଖି ଆମର 2 ହାତ ଆମର 2 କାନ ଆମର 2 ଗୋଡ଼ ଆମର 2 ଆଖି ଆମର କେତୋଟି କାନ ଆମର କେତୋଟି ହାତ ଆମର କେତୋଟି ଗୋଡ଼ ଆମର କେତୋଟି ଗୋଡ଼ ଆମର 2ଟି ପୁଅରେ ପିଲେ 3 ଅଟୋ ଚକ 3 ରିକ୍ସା ଚକ 3 ଅଟୋରେ ସମସ୍ତେ ବସିଛ ରିକ୍ସାରେ କିଏ ଦେଖିଛ ସବୁ ଅଟୋ ଦେଖିଛ ସମସ୍ତେ ବସିଛ ସମସ୍ତେ ଅଟୋରେ ପୁଅରେ ପିଲେ 4 ପୁଅରେ ପିଲେ 4 ଗାଈ ଗୋଡ଼ 4 ଛେଳି ଗୋଡ଼ 4 ଗାଈ ସମସ୍ତେ ଦେଖିଛ ଘରେ ଗାଈ ଅଛି ଗାଈ କଣ ଦିଏ ଗାଈ ଖାଏ କଣ ଘାସ ଆଉ ଛେଳି ସମସ୍ତେ ଦେଖିଛ ଛେଳି କଣ ଖାଏ ଘାସ ଖାଏ 4 ଗାଈ ଗୋଡ଼ 4 ଛେଳି ଗୋଡ଼ 4 ଗାଈ ସମସ୍ତେ ଦେଖିଛ ଗାଈ କଣ ଖାଏ ଆଉ ଛେଳି ସମସ୍ତେ ଦେଖିଛ ଛେଳି କଣ ଖାଏ ଆଉ ସବୁ ସୁନା ପିଲା କହିଛ ତାଳି ବଜାଅ ପୁଅରେ ପିଲେ 5 ପୁଅରେ ପିଲେ 5 ପଞ୍ଚୁ ପାଣ୍ଡବ 5 ପଞ୍ଚୁ ପାଣ୍ଡବ 5 ପୁଅରେ ପିଲେ 6 ପୁଅରେ ପିଲେ 6 ଋତୁ ଆମର 6 ଋତୁ ଆମର 6 ଋତୁ ନା କଣ ହେଲା ଗ୍ରୀଷ୍ମ ଋତୁ ବର୍ଷା ଋତୁ ଶରତ ଋତୁ ହେମନ୍ତ ଋତୁ ଶୀତ ଋତୁ ତାପରେ ବସନ୍ତ ଋତୁ ପୁଅରେ ପିଲେ 7 ବାର ଆମର 7 ପୁଅରେ ପିଲେ 7 ବାର ଆମର 7 7 ବାର ନା କଣ ହେଲା ରବିବାର ସୋମବାର ମଙ୍ଗଳବାର ବୁଧବାର ଗୁରୁବାର ଶୁକ୍ରବାର ଶନିବାର
ପିଲେ କୁଅରେ ପିଲେ ତ ଆସ ଚକା ପକେଇ ବସ